कालेन्दु तटबिपिन संगीत करब मुदा भीरे नारी वदन कमला स्वाद मधुप रमा शंभुर्ब्रह्म सुरपति गणेशार्चित पदो ସୁପ୍ରଭାତ ପିଲାମାନେ, ଆଜିର ପ୍ରଥମ ଶ୍ରେଣୀ ବିଜ୍ଞାନ କଳାସଙ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଗରୁ ଆମେ ବିଭିନ୍ନ ଉଦ୍ଭିଦ ବିଷୟରେ ପଢ଼ିଥିଲେ, ହଁ। ହେଲେ ପୂର୍ବ କଳାସରେ ଆମେ କେଉଁ ଉଦ୍ଭିଦ ବିଷୟରେ ପଢ଼ିଥିଲେ କିଏ କହିବ? କେଉଁ ଉଦ୍ଭିଦ ବିଷୟରେ? କଣ୍ଟାଯୁକ୍ତ ଉଦ୍ଭିଦ ବିଷୟରେ ପଢ଼ିଥିଲେ। ତାହେଲେ କଣ୍ଟା ଉଦ୍ଭିଦର କେତେଟା ଉଦାହରଣ ମୁଁ କହିଥିଲି, କହିଲ? କଣ୍ଟା ଉଦ୍ଭିଦ କେଉଁ କେଉଁ ଉଦ୍ଭିଦକୁ କଣ୍ଟା ଉଦ୍ଭିଦ କୁହାଯାଏ? କେଉଁ ଗଛରେ କଣ୍ଟା ଥାଏ? ଗୋଲାପ ଗଛ, କାଗଜ ଫୁଲ ଗଛ, ଆଉ କାକ୍ଟସ୍, ନାଗଫେଣି, ଆଉ କ'ଣ ସପ୍ତଫେଣି, ଲାଜକୁଳି ଗଛ, ଏସବୁ କଣ୍ଟାଯୁକ୍ତ ଉଦ୍ଭିଦର ଉଦାହରଣ। ଆଜି ଆମେ ସେହିପରି କେଉଁ ବିଷୟରେ ପଢ଼ିବା? ସେଇ ଯେଉଁ ଉଦ୍ଭିଦ ବିଷୟରେ ସବୁ ଜାଣିଥିଲେ, ସେଇ ଉଦ୍ଭିଦର ବିଭିନ୍ନ ଅଙ୍ଗ ବିଷୟରେ ଜାଣିବା, ହେଲା। ତାହେଲେ ପିଲା ଜାଣିଛ କେଉଁ ଉଦ୍ଭିଦରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତା'ର ଅଛି? ତାହେଲେ ଉଦ୍ଭିଦ କେଉଁମାନେ ଦେଖିଛ? ବଡ଼ ବଡ଼ ଗଛ ଦେଖିଛ ନା? ତାହେଲେ ଉଦ୍ଭିଦର ଦେଖିବ, ଗୋଟେ ବଡ଼ ଗଛରେ ଅଧା ଅଂଶ ତା'ର କ'ଣ ଥାଏ? କିଛି ଅଂଶ ମାଟି ତଳେ ଥାଏ, ଆଉ କିଛି ଅଂଶ ମାଟି ଉପରେ ରହିଯାଇଥାଏ। ତାହେଲେ ମାଟି ତଳେ ଯେଉଁ ଅଂଶଟା ଥାଏ, ତା'ଦେହରେ କ'ଣ ଥାଏ କହିଲ? ବୋଲେ କ'ଣ ଥାଏ? ଚେର ଥାଏ। ସେଇଟା ତୁମକୁ ଦେଖାଯାଏ କି ଦେଖାଯାଏନି? ମାଟି ତଳକୁ ସେଇଟା ଥାଏ, ଆଉ ଯେଉଁ ମାଟି ଉପରକୁ ଯେଉଁ ଯେଉଁ ଗଛ ଅଛି ଅଂଶ ତକ, ତା'ଦେହରେ କ'ଣ ଥାଏ? ସେ ଗଛରେ କାଣ୍ଡ, ଆଉ କ'ଣ ଥାଏ? ଶାଖା, ଫଳ, ଫୁଲ, ପତ୍ର, ଭେରି ଗୁଡ଼। ଏସବୁ ଗଛ ଉପର ଅଂଶରେ ଥାଏ। ତାହେଲେ ଗଛର ମାଟି ଅଂଶ, ଯେଉଁ ମାଟି ଉପରେ ଯେଉଁ ଅଂଶଟା ଥାଏ, ତାକୁ ଆମେ କ'ଣ କହିବା? କାଣ୍ଡ ଅଂଶ। ତାହେଲେ ମାଟି ତଳେ ଥିବା ଅଂଶକୁ ଆମେ କ'ଣ କହିବା? ମୂଳ ଅଂଶ। ଆଉ ମାଟି ଉପରକୁ ଥିବା ଅଂଶକୁ କାଣ୍ଡ ଅଂଶ। ତାହେଲେ ପିଲାମାନେ କହିଲେ ମୂଳ ଅଂଶରେ କ'ଣ ଥାଏ? ମୂଳ ଅଂଶରେ ଚେର ଥାଏ। କାଣ୍ଡ ଅଂଶରେ କ'ଣ ଥାଏ? କାଣ୍ଡ ଅଂଶରେ ଶାଖା, ପତ୍ର, ଫୁଲ, ଫଳ, ଏସବୁ ଶାଖା ଅଂଶରେ ଥାଏ। ତାହେଲେ ତୁମମାନଙ୍କୁ ମୁଁ ଯଦି ପଚାରିବି ଚେର ମାଟିର କେଉଁ ଅଂଶରେ ଥାଏ, ତୁମେ କ'ଣ କହିବ? ମାଟିର କେଉଁ ଅଂଶରେ ଥାଏ? ମୂଳ ଅଂଶରେ ଚେର ଥାଏ। ତାହେଲେ ମୁଁ କହିବି, ପିଲାମାନେ କହିଲ ମାଟିର ଉପର ଅଂଶରେ ଥିବା, ଉପରକୁ ଦେଖାଯାଉଥିବା ଯେଉଁ ଅଂଶଟି, ତାକୁ କ'ଣ କୁହାଯାଏ? କେଉଁ ଅଂଶ କୁହାଯିବ? ତାକୁ କାଣ୍ଡ ଅଂଶ କୁହାଯାଏ। ତାହେଲେ ଜାଣିପାରିଲ ସମସ୍ତେ, ହେଲା? ତାହେଲେ ଉଦ୍ଭିଦର ବିଭିନ୍ନ ଅଙ୍ଗ ବିଷୟରେ ଜାଣିପାରିଲ। ଧନ୍ୟବାଦ ପିଲାମାନେ।